ଆମେ ଆମର ସମସ୍ତ ପୋଲିସ ଭାଇ ଭଉଣୀମାନେ ଯେଉଁମାନେ ଡ୍ୟୁଟିରେ ଅଛନ୍ତି ତାଙ୍କୁ ଆବଶ୍ୟକ ସେନ୍ସିଟାଇଜ୍ କରିଛୁ ସମସ୍ତଙ୍କ ସହିତ ଭଦ୍ର ବ୍ୟବହାର କରିବା ପାଇଁ। କିନ୍ତୁ ଏ ଯେଉଁ କର୍ଫ୍ୟୁ ନିୟମାବଳୀ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ଯେପରି ପାଳନ ହୁଏ ତା ପ୍ରତି ଦୃଷ୍ଟି ଦେବେ। ଆମେ କର୍ଫ୍ୟୁ ସମୟରେ ହଉ ବା ଲକଡାଉନ ସମୟରେ ହଉ, ଯେତେବେଳେ 144 ଜାରି କରାଯାଏ କିଛି ଅମାନିଆ ଉତ୍ପାଦ କରନ୍ତି, ଆଇ କାର୍ଡ ଦେଖେଇକି ହଉ ଆମେ ସେଥିପାଇଁ ମୁଁ କହୁଥିଲି, ଜଷ୍ଟ ଅଳ୍ପ ସମୟ ପୂର୍ବରୁ ଆମର ସିନିୟର ଅଫିସରମାନଙ୍କ ଏକ ମିଟିଂ ମଧ୍ୟ ହୋଇଥିଲା, ସମସ୍ତଙ୍କୁ ଆମେ ସେନ୍ସିଟାଇଜ୍ କରିଛୁ, ଗାଇଡ଼ଲାଇନ୍କୁ ଭଲ ଭାବରେ ସମସ୍ତଙ୍କୁ ବୁଝାଇଛୁ। ସିନିୟର ଅଫିସରମାନେ ମଧ୍ୟ ରାତିରେ ବିଭିନ୍ନ ପୋଷ୍ଟରେ ଯାଇକି ସମସ୍ତଙ୍କୁ ବୁଝାଇବେ। ଆମେ ଜନସାଧାରଣଙ୍କ ସହିତ ଭଦ୍ର ଭାବରେ ବ୍ୟବହାର କରିବୁ, କିନ୍ତୁ ଯେଉଁମାନେ ଆକୁ ଭାଙ୍ଗିବାକୁ ଚେଷ୍ଟା କରିବେ, ଜାଣିଶୁଣି ଉଲ୍ଲଙ୍ଘନ କରିବାକୁ ଚେଷ୍ଟା କରିବେ, ଆଇନ ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମ୍ପୂର୍ଣ୍ଣ ବନ୍ଦ, ଯେମିତି ମୁଁ ଆପଣଙ୍କୁ 12-13 ପଏଣ୍ଟ କଲି, ତା ବ୍ୟତୀତ ସମସ୍ତ ଜିନିଷ ବନ୍ଦ ରହିବ। ଏଇ ଯେଉଁ ଗାଇଡ଼ଲାଇନ୍ SRCଙ୍କ ତରଫରୁ ଲାଗୁ କରାଯାଇଛି, ନନ୍ ଏମର୍ଜେନ୍ସି ନନ୍ ଏସେନ୍ସିଆଲ ଆକ୍ଟିଭିଟିରେ ଆପଣଙ୍କ ମୁଭମେଣ୍ଟକୁ ଯେଉଁ ବନ୍ଦ କରାଯାଇଛି ତାକୁ 144 ଧାରାର ପାୱାର ବଳରେ ଆମେ ଇମ୍ପ୍ଲିମେଣ୍ଟ କରିବୁ। ନାଇଁ ସେମିତି କିଛି ନୁହେଁ, ଏଇ ଗାଇଡ଼ଲାଇନ୍ରେ ଯାହା ଲେଖା ହେଇଛି ସମ୍ପୂର୍ଣ୍ଣ ଯାତାୟାତ ବନ୍ଦ ଅଛି ଯଦି ନନ୍ ଏସେନ୍ସିଆଲ ଏବଂ ଆପଣଙ୍କର ଯେଉଁ ଏକ୍ଜେମ୍ପ୍ଟେଡ୍ କାଟେଗୋରି ଆପଣ ନାହାନ୍ତି। ନାଇଁ ଆମେ ଆଶା କରୁଛୁ, ଯେମିତି ଜନସାଧାରଣ ଆଗରୁ ମଧ୍ୟ ଏହାକୁ ଏକ୍ସପିରିଏନ୍ସ କରିଛନ୍ତି ଏବଂ ସହଯୋଗ ମଧ୍ୟ କରିଛନ୍ତି, ଆମେ ଜନସାଧାରଣଙ୍କଠୁ ସମ୍ପୂର୍ଣ୍ଣ ସହଯୋଗ ଆଶା କରୁଛୁ। ଯାହା ବି ଏପିଡେମିକ୍ ଆକ୍ଟ ହେଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହେଉ, 144 ଧାରାର ଭାଇଲେସନ୍ ପାଇଁ ହେଉ, ଓଡ଼ିଶା ଅର୍ବାନ୍ ପୋଲିସ ଆକ୍ଟର ପ୍ରବିଧାନ ଅନୁଯାୟୀ ହେଉ, ତାଙ୍କ ଉପରେ ଯାହା ବି ନିୟମ ଲାଗୁ ହେବ ସମସ୍ତକୁ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଦିନବେଳୁ ମାଇକିଂ କରାହେଇଛି, ସନ୍ଧ୍ୟାବେଳ ସମୟରୁ ଆମେ ସନ୍ଧ୍ୟା 7ଟାରୁ ମାଇକିଂ ଆହୁରି ଜୋରଦାର କରିବୁ, ଏବଂ ଖାସ କରି ବିଭିନ୍ନ ଯେଉଁ ଦୋକାନ ଗୁଡ଼ାକରେ ଗହଳି ଯେମିତି ସନ୍ଧ୍ୟାବେଳେ କର୍ଫ୍ୟୁ ଲାଗୁ ହେଉଛି କହିକି ଅଧିକ ଗହଳି ଯେମିତି ନ ହୁଏ ତା ପ୍ରତି ମଧ୍ୟ ଆମେ ବିଶେଷ ଦୃଷ୍ଟି ଦେବୁ। ନାଇଁ ଆମର ଷ୍ଟ୍ରିଟ୍ କ୍ରାଇମ୍କୁ ରୋକିବା ପାଇଁ ଆମେ ବିଭିନ୍ନ ଥାନାରେ ପ୍ରପର୍ଟି ଅଫେନ୍ସ ପ୍ରିଭେନ୍ସନ୍ ଏବଂ ଡିଟେକ୍ସନ୍ ଟିମ୍ କରିଥିଲୁ, ତାହାର କ୍ରମରେ ପ୍ରତ୍ୟେକ ଦିନ କିଛି ନା କିଛି ପ୍ରପର୍ଟି ଅଫେଣ୍ଡର ଧରାପଡ଼ୁଛନ୍ତି ଏବଂ ଆକ୍ୟୁଜ୍ ମଧ୍ୟ ଆରେଷ୍ଟ ହେଉଛନ୍ତି। ଆଜି ସେହିଭଳି କ୍ରମରେ ଆମର ସବୁ ଥାନାକୁ ମିଶାଇକି ପାଖାପାଖି 40 ମୋବାଇଲ ଜବତ ହୋଇଛି, ସେ ମୋବାଇଲର ଓନର୍ମାନଙ୍କ ବିଷୟରେ ସବିଶେଷ ସତ୍ୟ ସଂଗ୍ରହ କରାଯାଉଛି ଏବଂ ତାକୁ କୌଣସି ଜାଗାରେ କେସ୍ ରୁଜୁ ହୋଇଛି କି ତା ସହିତ ଟ୍ୟାଗ୍ କରାହେଉଛି। ତା ବ୍ୟତୀତ ଆମେ ବସ୍ତିକୁ ଚାଲ ଯେଉଁ ଅଭିଯାନ ଚଲାଇଥିଲୁ ସେଥିରେ ବସ୍ତି ସମ୍ବନ୍ଧୀୟ ବିଭିନ୍ନ ଡାଟା କଲେକ୍ସନ୍ କରୁଥିଲୁ, ବସ୍ତି ମଧ୍ୟରେ ଉପରେ ନଜର ରଖୁଥିଲୁ, ବିଭିନ୍ନ ସମୟରେ ଆମେ ବସ୍ତି ପୋଲିସ ଯାଉଥିଲା। ଏଇଟା ଆମର ତୃତୀୟ କାଲି ପଦକ୍ଷେପ ଥିଲା, ଏହା ଆଗରୁ ଆମେ ମଞ୍ଚେଶ୍ୱର ଶହୀଦନଗର ଥାନା, ଲିଙ୍ଗରାଜ ବଡ଼ଗଡ଼ ଥାନା ଅଞ୍ଚଳ ଏବଂ ଗତକାଲି ଆମେ କ୍ୟାପିଟାଲ ଏବଂ ଖାରବେଲ ନଗର ଥାନା ଅଞ୍ଚଳରେ ବିଭିନ୍ନ ବସ୍ତି ଗାଡ଼ି ପାର୍କିଂ ସ୍ଥଳ ଇତ୍ୟାଦି ଚେକ୍ କରିଥିଲୁ, ଯାହାଦ୍ୱାରା କି ପାଖାପାଖି ଆମକୁ 14 ସନ୍ଦିଗ୍ଧ ଭେହିକିଲ୍ ମିଳିଲା, ଯାହାର ନମ୍ବର ପ୍ଲେଟ୍ ସନ୍ଦେହଜନକ ଅଛି, ଏବଂ ଆମେ କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରୁଛୁ। ଯଦି ଏ ଭେହିକିଲ୍ ଗୁଡ଼ାକ ଚୋରି ଭେହିକିଲ୍ ହୋଇଥାଏ ଏବଂ ତାଙ୍କର ଓନର ଆଇଡେଣ୍ଟିଫିକେସନ୍ ଆମେ କରିବାକୁ ଚେଷ୍ଟା କରୁଛୁ, ତାଙ୍କ ଓନରସିପ୍ ଆଇଡେଣ୍ଟିଫାଇ ହେଲେ ତାକୁ ତା'ର ଆବଶ୍ୟକ କେସ୍ ସହିତ ଆମେ ଟ୍ୟାଗ୍ କରିବୁ। ଦିନରେ ଏନ୍ଫୋର୍ସମେଣ୍ଟ ବି ଆମର ଲାଗୁ ରହିବ, ଆମର ବିଭିନ୍ନ ମାର୍କେଟ୍ ପ୍ଲେସ୍ ଅଛି ସେଗୁଡ଼ାକରେ ମଧ୍ୟ ଆମର ଯେଉଁ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ଅଛି, ତା ବ୍ୟତୀତ ଆସନ୍ତାକାଲିଠାରୁ କୋଭିଡ଼ ଏନ୍ଫୋର୍ସମେଣ୍ଟ ପାଇଁ ଆମକୁ ଖୋର୍ଦ୍ଧା ପ୍ରଶାସନ ଜିଲ୍ଲା ପ୍ରଶାସନ ତରଫରୁ କିଛି ଭେହିକିଲ୍ ମଧ୍ୟ ପ୍ରଦାନ କରାଯାଇଛି, ସେଗୁଡ଼ାକ ମଧ୍ୟ କାଲିଠାରୁ ସ୍ପେଶିଆଲି ଦିନବେଳେ ବୁଲିବ।